ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପର୍ଶୁରାମ ବେହେରାଙ୍କ ପରିବେଷଣର ଗୋଟିଏ ନୂଆ ସୁନ୍ଦର କାହାଣୀ, କୁକୁର ଲାଙ୍ଗୁଡ଼ ଓ ନିହାଲ ଭୂତ କଥା। ଗୋଟିଏ ଗ୍ରାମରେ ଜଣେ ଗରିବ ଲୋକ ଥିଲା। ସେ ଶୁଣିଥିଲା ଯେ କୌଣସି ପ୍ରକାର ଗୋଟିଏ ଭୂତକୁ ବଶୀଭୂତ କରିପାରିଲେ ସେ ତାକୁ ଆଦେଶ ଦେଇ ଟଙ୍କା ବା ତାହାର ଯାହା କିଛି ଦରକାର ତାହା ସଂଗ୍ରହ କରାଯାଇପାରିବ। ତେଣୁ ସେ ଗୋଟିଏ ଭୂତ ସଂଗ୍ରହ କରିବା ପାଇଁ ବଡ଼ ବ୍ୟସ୍ତ ହୋଇପଡ଼ିଲା। କିଏ ଜଣେ ତାକୁ ଗୋଟିଏ ଭୂତ ଦେଇପାରିବ, ଏଭଳି ଲୋକ ସେ ଖୋଜି ବୁଲିଲା। ଦିନେ ତାର କେତେଜଣ କାଠ କଟାଳୀଙ୍କ ସହ ଦେଖା ହେଲା। ସେମାନଙ୍କୁ ପଚାରିଲା, ଭାଇମାନେ, ତମେ ତ ପ୍ରତିଦିନ ଜଙ୍ଗଲକୁ କାଠ କାଟିବାକୁ ଯାଅ, ସେଠାରେ କୌଣସି ସାଧୁଙ୍କୁ ଦେଖିଛ କି? ଜଣେ କାଠ କଟାଳୀ କହିଲା, ହଁ ଭାଇ, ମୁଁ ଦେଖିଛି, ସେ ଜଙ୍ଗଲ ଭିତରେ ରହନ୍ତି। ସେମାନେ ସାଧୁଙ୍କ ପାଖକୁ ଯିବାର ରାସ୍ତା ବତାଇ ଦେଲେ। ଶୁଣିବା ସାଙ୍ଗେ ସାଙ୍ଗେ ଲୋକଟି ସାଧୁଙ୍କ ଦିଗରେ ଚାଲିଲା। ଲୋକଟି ସାଧୁଙ୍କ ଆଶ୍ରମରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଗଲା। ଲୋକଟି ଦେଖିଲା, ଆଶ୍ରମର ନିଆଁ ପାଖରେ ଜଣେ ଜଟାଧାରୀ ବୃଦ୍ଧ ସାଧୁ ଧ୍ୟାନ କରୁଛନ୍ତି। ଲୋକଟି ଚୁପଚାପ ସେଠାରେ ଅପେକ୍ଷା କଲା। ସାଧୁ ଯେତେବେଳେ ଧ୍ୟାନ ଶେଷ କରି ଉଠିଲେ, ଲୋକଟି ତାଙ୍କ ପାଦ ତଳେ ପ୍ରଣାମ କରି କାନ୍ଦିବାକୁ ଲାଗିଲା। ସାଧୁ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିଏ? କାହିଁକି କାନ୍ଦୁଛ? ତୁମର କ'ଣ ଦରକାର? ମୁଁ ଜଣେ ଗରିବ ଲୋକ ମହାତ୍ମା, ମୋ କାମ କରିବା ପାଇଁ ମୋର ଗୋଟିଏ ଭୂତ ଦରକାର। କିପରି ଗୋଟିଏ ଭୂତ ମୁଁ ପାଇବି ତାହାର ଉପାୟ ମୋତେ ଶିଖାଇ ଦିଅନ୍ତୁ। ମୋର ଗୋଟିଏ ଭୂତ ବିଶେଷ ପ୍ରୟୋଜନ। ଲୋକଟିର କଥା ଶୁଣି ସାଧୁ କହିଲେ, ନିଜ ପାଇଁ ବିପଦ ସୃଷ୍ଟି କର ନାହିଁ, ଯାଅ, ତମେ ତମ ଘରକୁ ଫେରିଯାଅ। ତା ପରଦିନ ଲୋକଟି ପୁଣି ସାଧୁଙ୍କ ନିକଟକୁ ଯାଇ କନ୍ଦାକନ୍ଦି କଲା, ମୋତେ ଗୋଟିଏ ନିହାଲ ଭୂତ ଦିଅନ୍ତୁ, ଯିଏ ମୋ କାମରେ ସାହାଯ୍ୟ କରିପାରିବ, ଆଉ ମୁଁ ଯାହା ଚାହିଁବି ସେ ମୋତେ ଦେଇପାରୁଥିବ। ହଁ ମହାତ୍ମା, ମୋର ଏମିତି ଗୋଟିଏ ଭୂତ ନିହାତି ଦରକାର। ଅବଶେଷରେ ସାଧୁ ବିରକ୍ତ ହୋଇ କହିଲେ, ଏଇ ଯାଦୁମନ୍ତ୍ରଟି ନିଅ, ଏହାକୁ ଜପ କଲେ ଗୋଟିଏ ନିହାଲ ଭୂତ ଆସିବ, ତାହାକୁ ଯାହା ଆଦେଶ ଦେବ ସେ ତାହିଁ କରିବ। କିନ୍ତୁ ସାବଧାନ, ଭୂତ ବଡ଼ ଭୟଙ୍କର, ତାକୁ ସର୍ବଦା କାମରେ ବ୍ୟସ୍ତ ରଖିବାକୁ ଦେବ। ତାକୁ ଯଦି ତୁମେ କାମ ନ ଦେଇପାରିବ, ସେ ତୁମର ପ୍ରାଣ ନେଇଯିବ। ଲୋକଟି କହିଲା, ଏହା ତ ଭାରି ସହଜ, ମୁଁ ଭୂତକୁ ସାରା ଜୀବନ ପାଇଁ କାମ ଦେଇପାରେ। ତାପରେ ଲୋକଟି ଜଙ୍ଗଲକୁ ଯାଇ ଗୋଟିଏ ପଥର ଉପରେ ବସି ସେଇ ମନ୍ତ୍ରକୁ ଜପ କରିବାକୁ ଲାଗିଲା। ଅନେକ ସମୟ ଜପ କରିବା ପରେ ତା ସମ୍ମୁଖରେ ଗୋଟିଏ ନିହାଲ ଭୂତ ଆସି ଉପସ୍ଥିତ ହେଲା ଏବଂ ଗମ୍ଭୀର ସ୍ୱରରେ କହିଲା, ମୁଁ ହେଉଛି ନିହାଲ ଭୂତ, ମୁଁ ତୁମ ମନ୍ତ୍ରରେ ବଶୀଭୂତ ହୋଇଛି। ବର୍ତ୍ତମାନ ତୁମେ ଯାହା ମାଗିବ ମୁଁ ତୁମକୁ ଦେଇ ନିହାଲ କରିଦେବି, କିନ୍ତୁ ମନେ ରଖ, ମୋତେ ସର୍ବଦା କାମ ଦେବାକୁ ହେବ, ଯେତେବେଳେ କାମ ନ ଦେବ ସେତେବେଳେ ମୁଁ ତୁମକୁ ମାରିଦେବି। ଲୋକଟି ପ୍ରଥମେ ନିହାଲ ଭୂତ ଆଉ ତାର କଥା ଶୁଣି ଭାରି ଡରିଗଲା। ତାପରେ କହିଲା, ଏ ଭୂତ, ମୋ ପାଇଁ ଗୋଟିଏ ପ୍ରାସାଦ ତିଆରି କରିଦିଅ। ଶୂନ୍ୟରେ ହାତ ବୁଲେଇ ଆଣି ଭୂତ ସାଙ୍ଗେ ସାଙ୍ଗେ ପ୍ରାସାଦ ତିଆରି କରିଦେଇ କହିଲା, ଏଇ ତୁମର ପ୍ରାସାଦ ହୋଇଗଲା। ଲୋକଟି ଉତ୍ତେଜିତ ହୋଇ କହିଲା, ମୋ ପାଇଁ ଟଙ୍କା, ସୁନା, ହୀରା, ଲୀଳା, ମୋତି, ମାଣିକ ସବୁ ଆଣିଦିଅ। ନିହାଲ ଭୂତ କହିଲା, ଏଇ ନିଅ ତୁମର ଟଙ୍କା, ସୁନା, ହୀରା, ଲୀଳା ଆଉ ମୋତି ମାଣିକ। ସଙ୍ଗେ ସଙ୍ଗେ ସେସବୁ ଜିନିଷ ଦେଖି ଲୋକଟିର ଆଖି ଝଲସି ଉଠିଲା। ଏହି ସମୟରେ ଭୂତ ଚିତ୍କାର କରି କହି ଉଠିଲା, ହଁ, ମୋତେ ଶୀଘ୍ର କାମ ଦିଅ, ତୁମେ ତ ଜାଣ ମୁଁ କାମ ଛାଡ଼ି ରହିପାରେ ନା। ଟିକିଏ ଚିନ୍ତା କରି ଲୋକଟି କହିଲା, ହେ ଭୂତ, ଏଇ ଜଙ୍ଗଲ ସଫା କରି ସେଠାରେ ଗୋଟିଏ ସହର ତିଆରି କର। ସେହି ସହରରେ ସୁନ୍ଦର ସୁନ୍ଦର କୋଠାବାଡ଼ି, ଫୁଲ ଫଳ ବଗିଚା, ପୁଷ୍କରଣୀ, ଭଲ ରାସ୍ତା ସବୁ ଥିବା ଦରକାର। ଯାଅ, ଯଥାଶୀଘ୍ର ଏଇଆ ହିଁ କର। ଲୋକଟି ଭାବିଲା, ଏଥର ଭୂତ ନିଜର କାମ ଏତେ ଶୀଘ୍ର ଶେଷ କରିପାରିବ ନାହିଁ, ସେ କାମ ଶେଷ କରୁ କରୁ ମୁଁ ତା ପାଇଁ ନୂଆ କିଛି କାମ ଚିନ୍ତା କରିବି। କିନ୍ତୁ କି ଆଶ୍ଚର୍ଯ୍ୟ, ସଙ୍ଗେ ସଙ୍ଗେ ଜଙ୍ଗଲରେ ଗୋଟିଏ ବିଶାଳ ନଗର ଗଢ଼ା ହୋଇଗଲା। ଆଉ କ'ଣ କରିବାକୁ ହେବ? ଭୂତ ପଚାରିଲା। ବର୍ତ୍ତମାନ ଲୋକଟିର ଭୟ ହେଲା। ସେ କହିଲା, ଏହାକୁ ତ ଆଉ କୌଣସି କାମ ବତେଇବାର ନାହିଁ, ଦେଖୁଛି ଏ ନିହାଲ ଭୂତ ସବୁ କାମ ଗୋଟିଏ ମୁହୂର୍ତ୍ତରେ ଶେଷ କରିଦେଉଛି। ଭୂତ କହିଲା, ମୋତେ କାମ ଦିଅ, ନହେଲେ ମୁଁ ତୁମକୁ ଖାଇବି।
ଭୂତକୁ ଆଉ କ'ଣ କାମ ଦେବ ଭାବି ନପାରି ବିଚରା ଅତିଶୟ ଭୟଭୀତ ହୋଇ ଭୟରେ ଦୌଡ଼ି ଦୌଡ଼ି ସାଧୁଙ୍କ ନିକଟରେ ପହଞ୍ଚିଲା। ପ୍ରଭୁ ମୋତେ କ୍ଷମା କରନ୍ତୁ, ସାଧୁ ପଚାରିଲେ, କ'ଣ ହେଲା? ଲୋକଟି ଭୟରେ ଥରି ଥରି କହିଲା, ଭୂତକୁ ମୁଁ ଆଉ କିଛି କାମ ଦେଇପାରୁନାହିଁ, ମୁଁ ଯାହା କହେ ସେ ସେଇ ମୁହୂର୍ତ୍ତରେ ତାହା ଶେଷ କରିଦିଏ, ଆଉ କାମ ନ ଦେଲେ ସେ ମୋତେ ଖାଇଯିବ ବୋଲି ଭୟ ଦେଖାଉଛି। ଠିକ୍ ସେହି ସମୟରେ ଭୂତ ସେଠାରେ ପହଞ୍ଚିଲା। ଲୋକଟିକୁ ରାଗରେ କହିଲା, ତୁମେ ମୋତେ କୌଣସି କାମ ଦେଇପାରୁନ, ତେଣୁ ସର୍ତ୍ତ ଅନୁଯାୟୀ ମୁଁ ତୁମକୁ ମାରି ଖାଇବି। ଏହା କହି ଭୂତ ଲୋକଟିକୁ ଗିଳିବାକୁ ଉଦ୍ୟତ ହେଲା। ମୃତ୍ୟୁ ଭୟରେ ଥରି ଉଠିଲା ଲୋକଟି। ସେ ସାଧୁଙ୍କ ପାଦ ଧରି ପ୍ରାର୍ଥନା କରି କହିଲା, ସାଧୁ ବାବା, ଆପଣ କୃପା କରନ୍ତୁ, ମୋର ଟଙ୍କା ସୁନା କିଛି ଦରକାର ନାହିଁ ବାବା, କୃପା କରି ମୋର ଜୀବନ ରକ୍ଷା କରନ୍ତୁ। ଲୋକଟି ପ୍ରତି ସାଧୁଙ୍କର ଦୟା ହେଲା। ସାଧୁ କହିଲେ, ଆଚ୍ଛା, ତୁମ ପାଇଁ ଗୋଟିଏ ଉପାୟ ଅଛି। ସେ ଆଶ୍ରମ ବାରଣ୍ଡାରେ ଶୋଇଥିବା କୁକୁରଟିକୁ ଦେଖ, ଆଉ ତାକୁ ଶୀଘ୍ର ଧରି ନେଇଆସ, ଆଉ ଏ ଭୂତକୁ କୁହ ତାର ସେ ଲାଞ୍ଜକୁ ସିଧା କରୁ। ସଙ୍ଗେ ସଙ୍ଗେ ଲୋକଟି ସେ କୁକୁରକୁ ନେଇଆସିଲା। ଭୂତକୁ କହିଲା, ଏଇ କୁକୁରର ଲାଞ୍ଜକୁ ସିଧା କରି ମୋତେ ଦିଅ। ଭୂତ କହିଲା, ଠିକ୍ ଅଛି, ମୁଁ ବର୍ତ୍ତମାନ ଏହାକୁ ସିଧା କରିଦେଉଛି। ଏହାପରେ ଭୂତଟି ତଳେ ବସିପଡ଼ି ଧୀରେ ଧୀରେ କୁକୁରର ଲାଞ୍ଜକୁ ସିଧା କରିବାରେ ଲାଗିଲା, କିନ୍ତୁ ଯେପରି ଛାଡ଼ି ଦେଉଛି ସାଙ୍ଗେ ସାଙ୍ଗେ ପୁଣି ବଙ୍କା ହୋଇଯାଉଛି। ପୁଣି ସେ ବହୁତ ସାବଧାନ ହୋଇ ଲାଞ୍ଜଟିକୁ ସିଧା କଲା, କିନ୍ତୁ ଲାଞ୍ଜଟିକୁ ଛାଡ଼ିଦେବା ମାତ୍ରେ ତାହା ପୁଣି ବଙ୍କା ହୋଇଗଲା। ଏହିପରି ଦିନ ପରେ ଦିନ ସେ ପରିଶ୍ରମ କରିଚାଲିଲା, କିନ୍ତୁ କୁକୁରର ଲାଞ୍ଜ କେବେ ବି ସିଧା ହେଲା ନାହିଁ। କ୍ଳାନ୍ତ ହୋଇ ଶେଷରେ ଭାବିଲା, ମୁଁ ଜଣେ ପୁରାତନ ଭୂତ, କିନ୍ତୁ ଜୀବନରେ କେବେ ହେଲେ ଏପରି ବିପଦରେ ପଡ଼ିନାହିଁ। ଶେଷରେ ଭୂତ ସେହି ଲୋକଟିକୁ ଡାକି କହିଲା, ମୋତେ ଏଥର କ୍ଷମା କରିଦିଅ, ଦୟାକରି ମୋତେ ଏହି କାର୍ଯ୍ୟରୁ ମୁକ୍ତି ଦିଅ। ମୁଁ ତୁମକୁ ଯାହା ଦେଇଛି ସବୁ ତୁମେ ରଖ, ଆଉ ମୁଁ ପ୍ରତିଜ୍ଞା ବି କରୁଛି, ମୁଁ ତୁମର କେବେ ବି ଅନିଷ୍ଟ କରିବି ନାହିଁ। ଏକଥା ଶୁଣି ଲୋକଟି ଭାରି ଖୁସି ହେଲା ଏବଂ ଭୂତକୁ ମୁକ୍ତ କରିଦେଲା, ଆଉ ସାଧୁଙ୍କୁ ପ୍ରଣାମ କରି ନିଜ ଘରକୁ ଫେରିଗଲା। ଏଥିରୁ ଆମକୁ ଶିକ୍ଷା ମିଳିଲା ଯେ ଧନ ସମ୍ପଦର ଲୋଭ ଜୀବନରେ ଅଶାନ୍ତି ଆଉ ଦୁଃଖ ଆଣେ। ଏ ଦୁନିଆଟା କୁକୁର ଲାଞ୍ଜ ଭଳି ବଙ୍କା, ତେଣୁ ଲୋଭ ଆଉ ମୋହଗ୍ରସ୍ତ ନ ହୋଇ ଭଲ କାର୍ଯ୍ୟ କରିବା ଆମର କର୍ତ୍ତବ୍ୟ।